ଆମେ ଭୋର 5ଟାରୁ ଜାଣିବାକୁ ପାଇଲୁ ଯେ 5 ଫୁଟ ଉପରେ ଘାଇ ଭାଙ୍ଗି ଯାଇଛି, ଚାଷ ଜମି ଆଡ଼ିକି ମାଡ଼ି ଆସିଛି ପାଣି, ବହୁ କ୍ଷୟକ୍ଷତି ହୋଇଛି, ଧାନ ଜମି ସବୁ ବୁଡ଼ି ଯାଇଛି, ଆଉ କିଛି ଫସଲ ବି ନଷ୍ଟ ହୋଇଛି। ଆଉ ଯେ ଆମେ ଜେଇ ଆଉ ଏସ୍ଟିଓଙ୍କୁ ଡାକିକିରି ସେ ସବୁ ମରାମତି କାମ ପାଇଁ ପଠେଇଛୁ। ଆମେ ସରକାରଙ୍କ ପାଖେ, ମୁଁ ସରପଞ୍ଚ ହିସାବରେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଆମର ଯେଉଁ ଚାଷ ଜମି ଗୁଡ଼ା କ୍ଷତି ହୋଇଛି, ଲୋକମାନଙ୍କୁ ସେସବୁର କ୍ଷତିପୂରଣ ଦିଆଯାଉ। କାଲି ଭୁବନେଶ୍ୱର ଠାରୁ ନିମାପଡ଼ା ପର୍ଯ୍ୟନ୍ତ ଅତ୍ୟଧିକ ବର୍ଷା ହୋଇଯାଇଛି, ଯେଉଁଥିପାଇଁ ଡାଉନ ଷ୍ଟ୍ରିମ୍ରେ ଅପଷ୍ଟ୍ରିମ୍ରେ ଆମର ଉପର ହେଡ଼ ଲେବୁଲ ପର୍ସନ୍ରେ ସବୁ କେନାଲ ଗୁଡ଼ାକ ବନ୍ଦ ହୋଇଯାଇଛି। ବନ୍ଦ ହୋଇଯିବାରୁ ଏକ୍ସେସ୍ ପାଣି ଆସିଗଲା, ଆଉ ଏଇ ଭୋର ବେଳକୁ ପ୍ରାୟ ହେବ ଉପର ଲେବୁଲ ଗୋଟେ ଗଳିଆ ଥିଲା, କ'ଣ ଥିଲା ସେଠି ପାଣି ଯାଇକିରି ସେଇଟା ପେଲି ଦେଇଛି, ଯେଉଁଟାକୁ ଆମେ ବର୍ତ୍ତମାନ ସୁଦ୍ଧା ତାର ରିଷ୍ଟୋରେସନ୍ ଆରମ୍ଭ କରିସାରିଲାଣି, ସନ୍ଧ୍ୟା ସୁଦ୍ଧା ତାକୁ କମ୍ପ୍ଲିଟ୍ କରିଦେବୁ। ସେ ଭିତରେ ତ ସରକାରଙ୍କ ଯେଉଁ ପ୍ରକାର ବ୍ୟବସ୍ଥା ଅଛି ସେଇ ପ୍ରକାର ଯାହା ସରକାର କରିବେ। ଆଜ୍ଞା, ଏଭଳିଆ ଘଟଣା କେମିତି ଆମେ ଚଳିବୁ? ଆମେ ଗୋଟେ ଚାଷୀ, ସବୁ ବିହନ ସବୁ ଖର୍ଚ୍ଚଦାମ କରିକି ଆଣିକି ପକେଇଥିଲୁ, କେନାଲରେ କି ପାଣି ଆସିକି ଯୋଉ ଘାଇ ହୁବା ଭାଙ୍ଗିକିରି ସବୁ ଏମିତି ସବୁ ନଷ୍ଟ ହେଉଛି। ଆଉ ଏ ଟାଇମ୍ରେ ଆଜ୍ଞା ଚାଷ କରିପାରିବୁ? କିଛି ଚାଷ କରିପାରିବୁ ନାହିଁ। କେତେ ପିଲା ଚାଷ କରିଥିଲେ? ଆଜ୍ଞା, ଆମେ ଚାରି ଭାଇ ବିଲ ଆଡ଼େ 10 ଏକର ଆମେ ଚାଷ କରୁଛୁ, ଏବେ କିଛି ଆଉ ଉପାୟ ଆମର ନାହିଁ। ଆଜ୍ଞା, ଆମେ ଉଠିଲା ଆସକୁ ତ ସବୁ ପାଣି ହେଇଗଲାଣି, ଆଉ ଆମେ ରାତିରେ ଦେଖିଛୁ କିଛି ନଥିଲା, ଆମେ ତଳି ତୁଳା ଯାହା ତାହେଲେ ପକେଇଥିଲୁ, ଉପଡ଼ା ପୋଡ଼ି କରି ସବୁ କୁଆଡ଼େ ସବୁ ଆସି ବସିକି ଗଲେଣି। ଏଇ ପ୍ରକାର ଧନ୍ଦା ଆମେ ଚଳିବୁ କେମିତି? କଣ ଯୋଉ ରହିଥିଲା ଯୋଉ ଗାଈ ଭାଙ୍ଗରେ କାରଣ କଣ? କାରଣ କିଛି ନାହିଁ ଆଜ୍ଞା, କିଏ କେତେବେଳେ ଗଳିଆ ପଡ଼ିଥିଲା ସେ ମୁଜାମୁଜି କରିଥିଲେ, ଏବେ ଆମେ ଉଠିଲା ଆସକୁ ତ ଘାଇ ହେଇକିରି ଏ ପ୍ରକାର ଧନ୍ଦା ସବୁ। ଏ କେନାଲ ପାଣି ଆଜ୍ଞା ଏମିତି ନଷ୍ଟଭ୍ରଷ୍ଟ ସବୁ ହେଲା, ନଈ ପାଣି ଆସିଲେ ଆଜ୍ଞା କିଛି ରହିବନି। କଣ ପ୍ରତିକାର ଏବେ? ଏଥିପାଇଁ ସରକାର ଯଦି ଆମକୁ ସାହାଯ୍ୟ ଏବେ ଚଳିବୁ, ନହେଲେ ନାହିଁ କିଛି ଆମର ଉପାୟ ନାହିଁ, ଆଉ କରିବୁ କଣ? ଆପଣଙ୍କ ସବୁ ଦେଖନ୍ତୁ ସବୁ କୋଉଭଳିଆ ଶସ୍ୟ ସବୁ ଶସ୍ୟ ସବୁ। ଆଜ୍ଞା, ମୋର ଜମି 1.5 ଏକର, ମୁଁ ଆଉ 2 ପାଏ ଭାଗ କରେ, ଗୋଟେ ପକେଟେ 20 କିଲେ ବିହନ ଆଣିଥିଲି, ସେ ଗଜା ହେଲାନି, ନଷ୍ଟ ହେଇଗଲା, ପୁଣି ଆହୁରି ଗୋଟେ ପକେଟେ ଫେର 20 କିଲେ ଆଣି ପକେଇଥିଲି, ଯାଇଥାଇ ପୂଜା ଗୋଲ୍ଡ ଆଉ ପକେଇଥିଲି, ତ ମୋତେ 15 ଦିନ ହେଇଛି, ତଳି ହେଇଛି ବୁଡ଼ିକିରି ନଷ୍ଟ ହେଇଗଲା ସବୁ। ଆଉ କ'ଣ କରିବୁ ଆଜ୍ଞା, କେମିତି ଚଳିବୁ? ପିଲେ କେମିତି ଚଳିବେ? 5 ଜଣ ମୋର ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ, ଆଉ ବୋହୁଟିଏ, ନାତୁଣୀ ଯୋଡ଼ିଏ, ବିଲ ମୋର 1.5 ଏକର, ମୁଁ 2 ପାଏ ଭାଗ କରେ ଲୋକଙ୍କ ପାଇଁ। ଆଜ୍ଞା, କେନାଲେ ବଢି ତ ଏପର୍ଯ୍ୟନ୍ତ ଆସିନି, ବଢିଆ ହେଲେ ଯାହା ଆଗକୁ ହବ। ଏବେ କେନାଲରେ ଏମିତି କାମ ସବୁ ଲୋକ ରୁହନ୍ତି, କେନାଲ ବନ୍ଧ ଭାଗି ହେଇଛି ସବୁ ନଷ୍ଟ ଭ୍ରଷ୍ଟ, ଆମେ ସକାଳୁ ଉଠିଲା ବେଳକୁ ଆସି ବିଲ ବାଡ଼ି ସବୁ ବୁଡ଼ିକିରି ତଳି ଥୋଳା, ତାଙ୍କର ସେ ପୁଅ ଘର ଉପାଡ଼ିଥିଲେ, ସିଏ କୁଆଡ଼େ ଭାସି ଭୁସି ସବୁ ଚାଲିଗଲେଣି। ଏମିତି ଆଜ୍ଞା ପରିସ୍ଥିତି, ଯଦି ସରକାର କିଛି ସାହାଯ୍ୟ କରିବେ, ଆମେ ଧାର ଉଧାର କିରି ବିହନ ଆଣିଥିଲୁ ଆଜ୍ଞା, ବିହନ ପକେଟକୁ 1500 ଟଙ୍କା ଲେଖା, ଆଉ 40 କିଲୋ ବିହନ ଜାଣ ନଷ୍ଟ ହେଲା ମୋର, କେମିତି ଆଜ୍ଞା ଆମେ ଚଳିବୁ? କ'ଣ ଆଜ୍ଞା କରିବୁ? ଯାହା ସରକାର ଯେତିକି ବ୍ୟବସ୍ଥା କରିବେ, ଯଦି ଆମେ ପିଲା ଛୁଆ ଚଳିବୁ ଆଉ କ'ଣ କରିବୁ? ଆଉ ତ ଆଜ୍ଞା ଏଦିନ ଆଉ ତଳି ପକେଇକିରି ଧାନ ରୁଇ ହେବନି, ଭାଦ୍ରବ ମାସ ଅଧ ହେଇଗଲା ଅଛି, ଆଉ କ'ଣ ତଳି ପକେଇ ହେବ ନା କ'ଣ ହେବ?